ବହୁତ ବାପ ଘରକୁ ଯିବ ବୋଲି ତା ବାପ ଘର ଲୋକ ଏଇ କାର୍ଡ କିଏ କିଏ ସବୁ ପଡେ ମୋର କାଇଁ ମୋ ମନ ତ କଥା ଭାବୁଛି ରେ କାଇଁ ଆଉ ଖାଇବା କେମିତି ହେଇଛି? জীবনে মো প্রেম রঙ্গ ভরি দিলু তুই নিগল তো মোরা মনকু চুরি ଓ ମନ ସାଥେ ମୋ ଯେବେ ମନ ମିଶିଲା ଦୁଇଟି ମନର ଯେବେ ମିଳନ ହେଲା ତୋ ପାଇଁ ମନରେ ମୋ ପ୍ରେମ ଛଗୁଣା